ଆଜ୍ଞା ଗୋଟେ ସୁଜି ପକେଟ ଦିଅନ୍ତୁ ଆଉ ଅଟା ଗୋଟା 5 କେଜି ଦିଅନ୍ତୁ। ଏଇ ନିଅ ତମ ଅଟା ଆଉ ସୁଜି। ଓ ଆଉ ତେଲ ଗୋଟେ ଲିଟର ଦିଅନ୍ତୁ। କୋଉ ତେଲ ଦେବି? ଟିକେ ରୁହନ୍ତୁ ମୁଁ ଭାଉଜଙ୍କୁ ପଚାରି ଦଉଛି। ହ୍ୟାଲୋ ଆଉ ସେ ତେଲ ନାଁଟା ଭୁଲିଗଲି ମା କଣ କୁହ? ଜାପାନୀ ତେଲ। ଓହୋ ଆଉ ମୁଁ କଣ ମେଡିସିନ ଦୋକାନ ଅଛି ମୁଁ ସାହୁ ଭେରାଇଟି ଷ୍ଟୋରରେ ଅଛି। କୋଉ ତେଲ? ଆଜ୍ଞା ସୋରିଷ ତେଲ ଦିଅନ୍ତୁ। ଓ ସୋରିଷ ତେଲ। ଏଇ ନିଅନ୍ତୁ ସୋରିଷ ତେଲ। ଆଜ୍ଞା ଯାଆନ୍ତୁ। ଦଉନ କଣ ଦେବି? ଦଉନ କଣ ପଲିଥିନ ନେବି କୋଉଥିରେ? ପଲିଥିନ ମାଗୁଛ ତମେ? ହଁ ତମକୁ ଟିକେ ଖରାପ ଲାଗୁନି ତମେ ପଲିଥିନ ମାଗୁଛ? ତମର ଭଳିଆ ଲୋକମାନଙ୍କ ଯୋଗୁଁ ଆଜି ପରିବେଶ ଦୂଷିତ ହଉଛି। ଆଉ ତମେ ଯଦି ଦିନକୁ 20 ଖଣ୍ଡ ଜରି ନେଇ ତମ ଘରେ ପୁରେଇବ ଆଉ ଆମ ପରପିଢି ଆଇଲା ଆଉ ବଞ୍ଚିବେନି। ସିଏ ଆଉ ଶାନ୍ତିରେ ଟିକେ ନିଶ୍ୱାସ ନେବେନି ତମ ମାନଙ୍କୁ। ଆଉ ଖରାପ ଲାଗୁନି ତମକୁ ଟିକେ? ଆଉ କପଡା ବ୍ୟାଗ ଟିକେ ଧରି ତମ ଘରେ ଆସି ପାରୁନ? ଆଜ୍ଞା ମୁଁ ବୁଝିଗଲି ପଲିଥିନ ବ୍ୟବହାର କରିବା ଖରାପ। ସେ ପଲିଥିନ ତ ମୁଁ ନେବି ଭାଇ ଏ ପଲିଥିନ ବି ନେବିନି। ଏତେ କୋଉଥିରେ ତେଲ ଆଉ ଅଟା ଦବା କଥା ଦଉଛ ଦିଅ। ଆଉ ତମେ ତାହେଲେ ଘରୁ ଡବା ନେଇକି ଆସ। କାଇଁ ଡବା କଣ ପ୍ଲାଷ୍ଟିକ ନୁହଁ? ଆଉ ତାହେଲେ ତମ ଗୋଟେ କାମରେ ଆଞ୍ଜୁଳା କର ମୁଁ ତେଲ କାଟି ଗୁଡା ତମ ଆଞ୍ଜୁଳାରେ ପକେଇ ଦଉଛି। ଆଉ ବେକାରିଆ ଲୋକଟା ଗୋଟେ କୋଉଠି କର। ଆଉ ତମକୁ କହିଲେ ଆବଶ୍ୟକ ସ୍ଥଳେ ନିୟମ ନାସ୍ତି। ଆବଶ୍ୟକ ପଇଲେ ତମେ ନବ ତା ବୋଲି ନୁହଁ ତମେ ଦିନକୁ 50 ପ୍ରକାର ପଲିଥିନ ଘରେ ପୁରେଇବ। ସେଇ କଥା ତମକୁ ବୁଝଉଛି। ମୂଳ କଥା ନ ବୁଝିକି ବାଧ୍ୟ ଚୁକ୍ତି ଗୋଟା କରିବା ତମ ନେଇ ଯାଅ ତମ ହଉ ହଉ ମୁଁ ନେଇକି ଯାଉଛି। ଆରଥରୁ କପଡା ବ୍ୟାଗ ନେଇକି ଆସିବି। ଏ ରଙ୍ଗେ ଆଖି ତାର ସବୁ ଭଲଟି ସବୁ ଟିକେ ପେପରଟା ଟିକେ ଦେଲ ଆଜି ଖବର କଣ ଅଛି ଦେଖିବା। ଡହରା ଆଇଲା ସକାଳୁ ସକାଳୁ। ଚିକେନ ହେଇଥିଲା ଘରେ ତ ଦେଶୀ ଚିକେନ ପୁରା ସେ ଦାନ୍ତରେ ପଶି ଯାଇ ତ ଟିକେ ଖୋଳିବା ଟିକେ କାଠି ଟିକେ ଦଉନ। ନୂଆ ଖାଉଛ ଗୋଟେ ଜଣେ ହଉଛ ଆଉ। ଏ ରଙ୍ଗେ ଆଖି ତାର ଆରେ ବସନ୍ତ ଆରେ ହଁ ଆରେ ତତେ ଡାକୁଛି ପରା। ଆରେ ହଁ ତତେ ପରା ଡାକୁଛି। ଆସ କଣ ଜାଣିପାରୁନି ନା କଣ? ଆରେ ପଛ ବେଞ୍ଚରେ ବସୁଥିଲେ ଗୋଟେ କ୍ଲାସରେ ପଢୁଥିଲେ। ଆଉ ତୁ ତୋର ଧରିକି ମୁତୁଥିଲୁ ମୁଁ ମୋର ଧରି ମୁତୁଥିଲି। ଆଉ ବେଳ ପଇଲେ ମୁଁ ମୋର ତୁ ଧରୁଥିଲୁ ତୋର ମୁଁ ଧରୁଥିଲି। ଆରେ ବ୍ୟାଗ କଣ ଜାଣିପାରୁନୁ ନା ଚିହ୍ନି ପାରୁନୁ? ମୋ ନାଁ ତ ବସନ୍ତ ନୁହଁ, ଆଉ କଣ ତୋ ନା? ମୋ ନାଁ ହେଲା ବଳିଆ। ଆରେ ବସନ୍ତ କଣ ବଳିଆ କଣ ସେଇ ବରୁ ଆରମ୍ଭ ତ। ଆଉ ଗୋଟେ କୋଲ୍ଡ ଡ୍ରିଙ୍କ୍ସ ଫେଳିଥିଲା ସାଙ୍ଗ ମୋର ବହୁତ ଦିନ ପରେ ଆସିছে। ନିଅ ଭାଇ। ଆରେ କଣ ହଉ ସାଙ୍ଗ ଗୋଟେ କୁରୁକୁରେ ଦେଲ। ହଉ ଗୋଟେ ବିସ୍କୁଟ ଦେଲ। ବିସ୍କୁଟ ଗୋଟେ କାଢ ଗୋଟେ କଟକ ମିକ୍ସଚର ଗୋଟେ କାଢିଲ। ହ୍ୟାଲୋ କଣ ଚାଉଳ? ହଁ ମୁଁ ଯାଉଛି ରଖ। ହଉ ଅମୁଲ କିଲୋ ଚାଉଳ କିଲୋ ଦେଲ ମୁଁ ଟିକେ ଘର ଦେଇଦେଇ ଆସେ। ଘରୁ ଟିକେ ଫୋନ ଆସିଲାଣି। ହଉ ସାହୁ ବାବୁ ମୁଁ ଘରୁ ଟିକେ ଆସୁଛି ଚାଉଳ ଅମୁଲ ଦେଇକି। ଆଉ ସାଙ୍ଗ ଏଠି ଅଛି ସାହୁ ବାବୁ ମୁଁ ଟିକେ ଆସୁଛି। ଆସିଲାନି ଘଣ୍ଟାଟେ ଖଣ୍ଡେ ହେଇଗଲାନି। ଭାଇ ମୁଁ ଯାଉଛି। ସିଏ ଆଉ ଆସିବନି। ଡହରାଟା ପ୍ରତିଦିନ ଏମିତି 2-3 ଜଣ ବକରା ନ ବନେଇଲେ ଆଉ ତାର ଭାତ ହଜମ ହୁଏନି। ଯେତିକି ଖାଇଛୁ ତୋର ଯେତିକି ସିଏ ନେଲା ଟୋଟାଲ ମିଶେଇକି 580 ଟଙ୍କା ଦେଇକି ଯା। ସାର୍ ଦରଦାମ ଯୋଉ ହୁ ହେଇ ବଢୁଛି ତା ଉପରେ ଆପଣଙ୍କ ମତାମତ କଣ? ଦେଖନ୍ତୁ ଯୋଉ ଦରଦାମ କଥା ଆପଣ କହିଲେ ଭଲ ଲାଗିଲା ମତେ। ଦରଦାମ ଆକାଶ ଛୁଆଁ ଆଜ୍ଞା। ଆଗରୁ ଯୋଉ ଲୋକ କିଲେ ଡାଲି ନଉଥିଲା ଏଇନା 100-150 ଡାଲି ନଉଛି। ଖାଲି କୁହନ୍ତି ଆମେ ଖାଲି ପାଣି କରି ଖାଲି ଭାତରେ ଗୋଳେଇକି ଖାଲି ଖାଇଯିବୁ ଆଉ କିଛି ଆଉ ଉପାୟ ଶୁନି। ଆଉ କଣ କରିବି? ତେଲ ଯୋଉଠି ଲିଟର 2 ଲିଟର ଲାଗୁଥିଲା ଏଠି ବର୍ତ୍ତମାନ ଠିପିଏ ତେଲରେ ଲୋକ ବଗାରୁଛନ୍ତି। ମାନେ ଏତେ ସିଚୁଏସନ ଖରାପ। ଯୋଉ ଭଳିଆ ଭାବରେ ଦରଦାମ ବଢୁଛି ମତେ ଯାହା ଲାଗିଲାଣି ଆଗକୁ ବୋଧେ ଆଉ ଲୋକ ଆଉ ଡାଲି ତେଲ କିଣି ପାରିବେନି। ଯଦି ନେବେ ବୋଧେ ଦାନା ହିସାବରେ ବୋଧେ ଡାଲି ଦାନା ମୁଁ ଗଣିକି ଦେବି ମତେ ଲାଗିଲାଣି। ତେଲ ଯୋଉ ପୋଲିଓ ବୁନ୍ଦା ଯୋଉ ଲୋକ ନିଅନ୍ତିନି ନା ବୁନ୍ଦା ଆମେ ଗଣିକି ଦବୁ। ଆଉ ମାନେ ଆଉ ଲୋକ କିଣିବା ଅବସ୍ଥା ନାହାନ୍ତି ଆମେ ବିକିବା ଅବସ୍ଥାରେ ବି ନା। ମୁଁ ବନ୍ଦ କଲି ତମେ ଯାଅ। ସାର୍ ଆଗକୁ ଆଉ ପାଠ ଆସିବ? ଦେଖନ୍ତୁ ଆମେ ଯଦି ଦର୍ଶକ ଚାହିଁବେ ଆମେ କରିବୁ କିନ୍ତୁ ଆମେ ଦର୍ଶକ ଯେପର୍ଯ୍ୟନ୍ତ ଲେଖୁଛନ୍ତି କର ଆମେ କରିବୁ। ଏଇଟା 4ଟା ପାର୍ଟ ସରିଗଲା। ଯଦି କହିବା ଆମେ ଆଗକୁ ପୁଣି କରିବୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମାନେ ଯାହା କରିବା ତ କରନ୍ତୁ କିନ୍ତୁ ଭଲ ପାଇ ସେମିତି ଜାରି ରହୁ। ବେଲ୍ ବଟନ୍ ଟିକେ ତଳେ ବଜେଇ ଦିଅନ୍ତୁ। ଭିଡ଼ିଓ ପଇଲାନି ଭଟକିନା ଆପଣ ମୋବାଇଲରେ ଦେଖିବ। ରହିଲି ଜୟ ଜଗନ୍ନାଥ।